सुभद्रार हाथ पाद कहीं नाई तार हाथ पाद नहीं तो जहाँ आज्ञा कहले कहले एठू से तो अभिशाप पाइले हाथ पाद छिड़ी जाठू सुभद्रा कहीं पोछी जाए ता प्रमाण दू सुन बाबू काठ पाइ नथबो काठ आज्ञा द्वापर जुगरे भगवान रूप नहीं कृष्णर अवतार बड़ भाई बलराम 16,008 स्त्री 1,25,000 छुआ हेले हेले किंतु तांको भितरी कृष्ण भल पाउथिले 8 जन ना हला अष्टपाट महिषी मेन आठटा ए 8 स्त्री भितरे कथबार्ता दिने पइला कहला आमे तो सब बड़लोकिया घर झियो आमे तो राजा छुआ राजा झियो आम बापा कौन किसी कम संपत्ति देइछिंती कि बापा फुलर गड़े जे गोटे कुकुर सब देला मो बापा ये मते कहीं भल पाऊँ आले मु पूरा फुलर आंधेली ए 8टा स्त्री धाउ धाउ भगवान कृष्ण कौन पे राधा को बेसी भल पाऊ कृष्ण कहीं राधा को ये कहीं राधा को बेसी भल पाऊ घरे पिला माने जेते बेले झगड़ा होती सेते बेले बापा माँ माने कि सासू ससुर माने समाधान करन 8टा बोहूं भितर झगड़ा कृष्ण कहीं 8टा स्त्री की छाड़ी की राधा को भल पाऊ डाकिले सासू सत्यभामा नियपाला वाला उत्तर नृसिंह दागर धारू आई हीरोइन कहले माँ तमे जो 8टा बोहू अच्छ 8टा बोहू एकाठी झगड़ा हो मो कृष्ण कहीं राधा को भल पाऊँ 8 बोहू भितर जड़े ठीक हो मुझे बुझेबी माँ सत्यभामा उत्तर देले कहले बो मुझी सत्यभामा कृष्ण कहीं राधा को भल पाऊँ सुभद्रा कहीं कांधटू छिड़ी जाइए ना डाकी देइछि सत्यभामा बसुंतु रोहिणी कही कहले मालू कृष्ण और राधा किए जानिछु कारण सज्जन वर्गे माँ सत्यभामा शाशु कथा को शुणी रोहिणी को कथा को शुणी रंग नीलय घरे बसंती कहले मो पुओ कृष्ण कहीं राधा को भल पाए अप्राकृत प्रेम मूर्ति अभ्यक्त कृष्ण हूँ अनादि
ରାଧାଟି ହଉଛି ଆଖି। କୃଷ୍ଣ ଅନାନ୍ତି ରାଧା ରାଧା ବୋଲି ଗୋଟେ ଚରିତ୍ର ନାହିଁ। ନା ଭାଗବତରେ ତା ନାଁ ନାହିଁ। ଅଛି ରାଧା ବୋଲି ଗୋଟେ ଚରିତ୍ର। ନା ରାଧାକୁ ଲେଉଟେଇଲେ ଧାରା ଧାରା। ଆମେ ସମସ୍ତେ ଗୋଟିଏ ଗୋଟିଏ ରାଧା। ଯିଏ ବସିଛ ସବୁ ସବୁ ତମେ ଗୋଟେ ଗୋଟେ ରାଧା ଢେମ ଆଖିକି ଦେଖାଯାଉଛି। ଆମ ଏରେ ଯେତେ ବସିବୁ ହୁଁ ମାନେ ଅଣ୍ଟ୍ରି କେହି ଗୋଟା ନାହାନ୍ତି ଆଉ ନା ସବୁ ତ ଧାରା ସରିଷ ତେଲ ଆଉ କିଆ ଭଲ ଭଲ ହଉଛି କିରେ ଆରେ ଆମେ ତ କଂସା କଂସା ବାଡାବାଡି ହଉଛୁ ତୁ ସିଲି ରାଧାକୁ ଲେଉଟେଇଲେ ଧାରା ଆମେ ସମସ୍ତେ ଗୋଟିଏ ଗୋଟିଏ ଧାରା ବୋଲେ ରାଧା। ମୁଁ ବି ଝିଅ ପିଲା ନା ଆଉ ଉତ୍ତର ଦେଲେ ନା। କାହା ସତ୍ୟଭାମା କହିଲେ ମୁଁ ତତେ ଏକୁଟିଆ କହିବି ଯେ ଯେମିତି ଭିତରୁ କେହି ଆସିବେନି। ଗେଟ ମୁହଁରେ 2 ଜଣ ଜଗିବେ। ଦରୱାନ 2 ଜଣ ହେବେ। ଶିବ ମନ୍ଦିରରେ ଯେମିତି ନନ୍ଦୀ ଭୃଙ୍ଗୀ, ବିଷ୍ଣୁ ମନ୍ଦିରରେ ଯେମିତି ଜୟ ବିଜୟ, କାଳୀ ମନ୍ଦିରରେ ଯେମିତି କେତୁକା କୋପାଳିକା, ସେମିତି 2 ଜଣ ଜଗିବେ। କିଏ ଜଗିବେ? ସତ୍ୟଭାମା କହିଲେ 2 ଜଣ ଜଗିବେ। ଜଣେ ହଉଛି ସୁଭଦ୍ରା, ସୁଦର୍ଶନ। ସୁ ବୋଲେ ଉତ୍ତମ, ଉତ୍ତମ ଭଦ୍ର ବୋଲେ ଆଚରଣ ଯୋଉ ଝିଅର ସେ ଝିଅଟି ହଉଛି ସୁଭଦ୍ରା। ସୁଭଦ୍ରା ବୋଲି ଗୋଟେ ପୋଷ୍ଟ। ତେଣୁ ସୁଭଦ୍ରା ଆଉ ସୁଦର୍ଶନ ଜଗିଲେ। ମା ସତ୍ୟଭାମାକୁ କହୁଛନ୍ତି ଗୋଟି ଗୋଟି କରି। ଏମିତି କହିଲେ ଯେ ଗୃହ ଭିତରଟା ମଳୟ ହେଇଗଲା। ମଳୟ ବୋଲେ କଣ ଝାଡା ହଉଛି ପକେଇଲେ ସବୁ ତରଳିବାରେ ଲାଗିଲେ। ଆଜ୍ଞା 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 ସମସ୍ତଙ୍କ ଦେହରେ ନିଆଁ ଲାଗିଗଲା। ଏପଟେ ରୋହିଣୀ ମା ବ୍ରହ୍ମ କଥା କହୁଛି, କୃଷ୍ଣ ରାଧା କଥାକୁ ଶୁଣୁଛି ସତ୍ୟଭାମା। ଦୁଆରେ ଜଗିକି ଶୁଣି ଶୁଣି ଅଙ୍ଗ ବିଗଳିତ ହେଲା ସୁଭଦ୍ରା ଆଉ ସୁଦର୍ଶନର। ପ୍ରଚଣ୍ଡ ବିସ୍ଫୋରଣ ହେଲା। ସହି ନ ପାହାରିଲେ ଏଣୁ ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣି। ସହି ନ ପାହାରିଲେ ଏଣୁ କୃଷ୍ଣ ବଳରାମ ଭଦ୍ରା ସୁଦର୍ଶନକୁ କଲେ ଆଲିଙ୍ଗନ। ପ୍ରଚଣ୍ଡ ବିସ୍ଫୋରଣ ଶୁଣି କୃଷ୍ଣ ବଳରାମ ସହିପାରିଲେନି, ଦୌଡ଼ି ଆଇଲେ। କୃଷ୍ଣ ଯାଇ ସୁଦର୍ଶନକୁ କୁଣ୍ଢେଇଲେ। ଆଉ ଏଠି 2 ଜଣ ଜଳି ଯାଉଛନ୍ତି, ସୁଭଦ୍ରାକୁ ସୁଦର୍ଶନ। କୃଷ୍ଣ ବଳରାମ କୁଣ୍ଢେଇଛନ୍ତି। ଇଏ ଜଳୁଥିଲେ, ଆଙ୍କ ସାଙ୍ଗରେ କୃଷ୍ଣ ବଳରାମ ଜଳିଲେ। କୃଷ୍ଣ ଆଲିଙ୍ଗନ କରିଛନ୍ତି ସୁଦର୍ଶନ। କୁଣ୍ଢେଇଲା ବେଳେ ଯୋଉ ନିଆଁ ଜଳିଛି, ଚାହୁଁ ଚାହୁଁ କୃଷ୍ଣଙ୍କର ହାତ ପାଦ ଜଳିଗଲା। ଦର୍ଶନ ବାବୁ କେହି ନ ରହିଲା। ସୁଦର୍ଶନ ଟା ଗୋଲିଆ ହେଇକି ଦେଲା, ଲମ୍ବା ହେଇଗଲା। ନିଆଁ ମାଡ଼ ଖାଇଲି। କୃଷ୍ଣଙ୍କର ହାତ ପାଦ ଛିଣ୍ଡିଗଲା। ବଳରାମ କୁଣ୍ଢେଇଛନ୍ତି କାହାକୁ? ନା ମା ସୁଭଦ୍ରାଙ୍କୁ। ଆଲିଙ୍ଗନ କଲା ବେଳେ ସୁଭଦ୍ରା ଜଳୁଛି, କିନ୍ତୁ ବଳରାମ ତ ଯେହେତୁ ଏ ଭଉଣୀ, ଭଉଣୀ କି କଣ ତା ଛାତିକି ଧରିକି ଆଲିଙ୍ଗନ କରି ହବ? ହବନି। ବଳରାମ ମୁଣ୍ଡ ଉପରେ ସୁଭଦ୍ରାକୁ ଧରିକି ବସିଛନ୍ତି। ଜଳୁଛି ସୁଭଦ୍ରା। ଯଦି ବଳରାମ ସୁଭଦ୍ରା ଛାତିକି ଧରିକି କୁଣ୍ଢେଇ ଦେଇଥାନ୍ତେ, ସୁଭଦ୍ରାର ହାତ କିଛି ଥାନ୍ତା। କିନ୍ତୁ ଯେହେତୁ ମୁଣ୍ଡ ଉପରେ ହାତ ଦେଇଦେଲେ, ଚାହୁଁ ଚାହୁଁ ସୁଭଦ୍ରାର ଅଙ୍ଗଗଲା ପଣ୍ଡିତ ହେ ରହେ ଲାଗି। ସୁଭଦ୍ରାର ସମ୍ପୂର୍ଣ୍ଣ ହାତ ପାଦ ପଡିଗଲା। ବଳରାମ ଯେତିକି ମୁଣ୍ଡ ଉପରେ ଧରିକି ଆଲିଙ୍ଗନ କରିଥିଲେ ସେତିକି ରହିଲା।